ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ମୁଁ ବାହାରିଲି ମାର୍କେଟକୁ। ଏକା ଏକା ଆଉ କାହିଁକି ଯିବି? ଏ ଦୁଇ ଜଣକୁ ବି ସାଙ୍ଗରେ ନେଇ ମୁଁ ମାର୍କେଟକୁ ଗଲି। ମାର୍କେଟରେ ପହଞ୍ଚିବା ପରେ ମୁଁ ଆଗ ତାଜା ତାଜା ପରିବା ସନ୍ଧାନରେ ବୁଲିଲି। ଏ ଭାଇଙ୍କର ଦୁଃଖ ଆଉ ଦେଖିପାରିଲିନି, ତ ସେଥିପାଇଁ ସେ ଭାଇଙ୍କ ପାଖରୁ ମୁଁ କଲରା ଆଣିଲି ଆଉ କୋବି ବି ଆଣିଲି। ତାଙ୍କ ମନ ବି ଟିକେ ଖୁସି ହେଇଗଲା। ତାପରେ ଏ ଭାଇ ଜଣକ ଛତା ଲଗେଇବାରେ ପୁରା ବ୍ୟସ୍ତ। ପରିବା କିଣି ବାହାରକୁ ଆସିଲୁ। ଭୋକ ଭାରି ଜୋରରେ ଲାଗୁଛି। ସତ କଥା ଭାଇ, ସକାଳୁ ସକାଳୁ ପୁରୀ ଘୁଗୁନି ଖାଇବାର ଯେଉଁ ମଜା ଆଉ କେଉଁଥିରେ ବି ନଥାଏ। କାଳିଆ ପୁରା ଖୁସିରେ ଖାଇଯାଉଥିଲା ଆଉ ମୋତେ ବି ବହୁତ ଜୋରେ ଭୋକ ଲାଗୁଥିଲା। ମୁଁ ବି ଶୀଘ୍ର ଶୀଘ୍ର ଖାଇଦେଲି। ଅଳସୁଆ ଭାଇଙ୍କୁ ସକାଳୁ ଦର୍ଶନ କରି ଜମା ବି ଭଲ ଲାଗିଲା। ଅଜୁର କିଛି ପର୍ସନାଲ କାମ ଥିଲା, ସେଥିପାଇଁ ଆମେ ଦୁଇ ଜଣ ଯାକ ମାର୍କେଟକୁ ବାହାରିଲୁ। ଆଉ ମୁଁ ଭାବିଲି ଦୋକାନ ଆଜି ବନ୍ଦ, ଆଜି ବୁଲିବା ବି ହେଇଯିବ। ତାର ବି ଅଧା ଘଣ୍ଟାରେ କାମ ସରିଗଲା। ଏ ନୀଳ ଡ୍ରେସ୍ ପିନ୍ଧିଥିବା ଭାଇ ଜଣକ ଆମ ଗାଡ଼ିରେ ଥରେ 100 ବଦଳରେ 1000 ଟଙ୍କାରେ ତେଲ ପକାଇ ଦେଇଥିଲେ। ତ ଏଥର କହିଲୁ ଭାଇ, ଯେମିତି ଭୁଲ ନ ହୁଏ। ଆଉ ସେ ଭାଇ ଭଲରେ ତେଲ ପକାଇଲେ। ୟା ଦୁଃଖ ଶୁଣି ମୁଁ ବହୁତ କାନ୍ଦିଲି। ତାପରେ ମୁଁ ସେଠୁ ପଳେଇ ଆସିଲି। ଆଉ ଅଳ୍ପ ଦିନରେ ମନ୍ଦିର କାମଟା ବି ପୁରା ସରିଯିବ। ଡ୍ୟୁଟି ଏବେ ଛୁଟି ହେଇଗଲା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍।